बर्तमान मु धामरा पूरा जे कि एशिया महादेश द्वितीय बृहत्तम बंदर धामरा अच्छी मुझे धामरा पोर्ट में अच्छी बर्तमान आम गोटे हाईलाइट गोटे चर्चार अच्छी गोटे जगह धामरा पोर्ट भर जो मत्स्यजीवी संघ अच्छी भितर जो प्रथम धामरा पोर्ट जोटा प्रथम धामरा पोर्ट थी देखिए आपको सब देखे कि बर्तमान गोटे फेमस पान दुकान अच्छी पान दुकान गोटे फेमस अच्छी ये पान तो नुहे मैंने रसगोला भाया लगे जिनसा कि मुझे भाई की देखा आपको साक्षात्कार जो भाई भाई आप नाटा कौन अच्छी लक्ष्मीधर साई साहू घर कौटी आपंकर गोविंदपुर भाई साक्षात नेली भाई देखते पान सब देखिए भाई केमी एक सागर एत गुड़ाक पान भी मैंने एत बिजी सहर ये मैंने अलग प्रकार सहर आज फास्ट टाइम मो जीवन में फास्ट टाइम मुझे देखिए गोटे पान दुकान भाई मुझे अलग लोक साक्षात्कार नेली जो भाई बाबद में कौन अलग ऑडियंस अच्छा ये आम गराक जो मैंने खाऊ पान पान डेली सी कौन कहले मुझे एतिक रवाक चाहिए। मनस्कामना पूर्ण हो माँ का पाख को तुम घर कौटी मौसी वासुदेवपुर ये धामरा अधिक बाट अच्छे ना माउसी धन्यवाद ये मंदिर पाक सब वर्ष आस माँ को सब वर्ष देख तुम जेपर्यंत बचित मौसी मु ठाकुर डाकुची तुम आहरी 20-30 वर्ष आयुष बढ़े दिखाँ भगवान आहरी 20-30 वर्ष आप आयुष बढ़े दिखाँ जमा न माँ तुमको रखिए निश्चित रखिए माँ को महिमा अच्छी मन अच्छी धन्यवाद मुझे यूट्यूबर आज्ञा
ଭାଇ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ ଖାଲି ଏତିକି। ଧନ୍ୟବାଦ। ମୁଁ ଧାମରାଇ ମନ୍ଦିରର ପ୍ରଥମ ଗେଟ୍ରେ ପଶିଲି। ଗେଟ୍ରେ ପଶିଲା ଭିତରେ ଏଇଠି ଗୋଟେ ଗଛ ଅଛି, ଏଇଟା ଓସ୍ତ ଗଛ ଅଛି, ଔଷଧ ଗଛ। ଗଛ ପାଖରେ ଦେଖନ୍ତୁ ଆପଣଙ୍କର ଏଠି ଯେଉଁ ମାନସିକ ଯିଏ ଯାହା କଲେ ଏଠି ପୂରଣ ହେଇଯାଏ। ଆଉ ବାକି ମୁଁ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖାଉଛି ଆପଣଙ୍କୁ ଏଠି ବହୁତ ଦୋକାନ ଅଛି। ଏଠି ଭୋଗ ଦୋକାନ ଗୁଡ଼ାକ ଅଛି। ମୁଁ ପ୍ରଥମରୁ ଯାଉଛି, ଏଇଠି ପ୍ରଥମରୁ ଯାଉଛି ଗୋଟେ ଭୋଗ ଦୋକାନ ଅଛି। ଏଇଠି ଗୋଟେ ପ୍ରଥମ ଭୋଗ ଦୋକାନ ଦେଖନ୍ତୁ। ଭାଇ ଆପଣଙ୍କ ନାଁ କ'ଣ? ଆପଣ ଏଠି କେତେ ଦିନ ହେଲା ଦୋକାନ କଲେଣି? ଧନ୍ୟବାଦ ଭାଇ। ନନା ଏଇଠି ଆପଣଙ୍କ ଦୋକାନ କେତେ ଦିନ ହେଲା ଏଇଠି ଦୋକାନଟା? ଆମ ଜେଜେବାପା ଅମଳରୁ ଦୋକାନ ଆଜ୍ଞା। ଆମେ ମା ଧାମରୀଙ୍କର ଆମ ଭୋଗ ଦୋକାନ ଆମ ବାପା ଏଠି ଯେଉଁ ଯାତ୍ରାଟା ହେଉଥିଲା ଏଠି କେତେ ଦିନ ହେଲା ଯାତ୍ରା ହେଉଥିଲା? ଯାତ୍ରା 10 ରାତି ହେଇଗଲା। 10 ରାତି? ଆଚ୍ଛା ଆଜ୍ଞା ଠିକ୍ ଅଛି। ଜୟ ମା ଧାମରାଇ। ଆପଣଙ୍କର ଏଇଠି ଦୋକାନ କେତେ ବର୍ଷ ଭାଇ? ଠିକ୍ ଅଛି। ଆପଣଙ୍କର ଗୋଟେ ଭିଡ଼ିଓ ନେବି। ଆପଣଙ୍କର ଏଠି ଦୋକାନ ମାଆଙ୍କର ଭୋଗ ଭାଇ ପ୍ରଥମ ଦେଖେଇଲେ, ମାଆଙ୍କର ଭୋଗ ଦେଖେଇଲେ। ଦେଖନ୍ତୁ ମାଆଙ୍କର ଭୋଗ ଏଠି। ଭାଇ ଏଠି ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଏଠି ଧାମରା ମନ୍ଦିର ଏଠି କେତେ ବର୍ଷର ମନ୍ଦିର? ଏମିତି କେମିତି ମନ୍ଦିର? ଆପଣ କେତେ ବର୍ଷ ହେଲା ଦୋକାନ କରୁଛନ୍ତି? ମୋର ଜନ୍ମ ତ 30-40 ବର୍ଷ ହେଇଗଲାଣି। ଆପଣ ବାପାଙ୍କ ଅମଳରୁ ସେ ମନ୍ଦିର 100-150 ବର୍ଷ। ଆଚ୍ଛା ଭାଇ ଏ ବଢ଼ିଆ କଥା। ଏଇଠି ଦୁଇଟା ଭାଇ ମୋର ବସିଛନ୍ତି। ଭାଇ ଜୟ ମା ଧାମରାଇ। ମୋତେ କୁହନ୍ତୁ ଆପଣ ଏଠି କ'ଣ କରନ୍ତି? ଆମର ଭୋଗ ଦୋକାନ, ଆମର ସୂତା ବାନ୍ଧିକି ଦିଅନ୍ତି ଆଉ। ଏ ଧାମରା ମନ୍ଦିର ବହୁତ ଓଡ଼ିଶାରେ ମାନେ ଇଣ୍ଡିଆରେ ଫେମସ୍ ନାଇଁ କି? ଭାଇ ଟିକେ ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ। ପ୍ରତିକ୍ରିୟା କ'ଣ? ମୋ ନାଁ ଅଜୟ କୁମାର ସାହୁ, ଆମ ଘର ଧାମରା। ଆମେ ଏ ଧାମରା ମା ଧାମରାଇଙ୍କ ପାଖରେ ଭୋଗ ଦୋକାନ ଦୀର୍ଘ ଆମ ବାପ ଗୁସା ବାପ ଅମଳରୁ ଆମେ ଦୋକାନ କରି ଆସୁଛୁ। ମାଆଙ୍କୁ ଏଠି 100 ବର୍ଷ ହେଲାଣି ମା ଏଇ ନଦୀରେ, ଛୋଟ ନଦୀ ଥିଲା, ନଦୀର ଡଙ୍ଗା ମାଧ୍ୟମରେ, ଡଙ୍ଗାର ଜାଲ ମାଧ୍ୟମରେ ଜୀବମାନେ ପାଇଥିଲେ, ତାଙ୍କୁ ଆଣିକିରି ଏଠି ସ୍ଥାପନା କଲେ ଏବଂ ପୂଜା କଲେ। ସେଇଦିନ ଠାରୁ ଦେହୁରୀ ପୂଜା କରନ୍ତି। ଆମେ ଭୋଗ ମାଆଙ୍କ ପାଖରେ ଦୋକାନ କରିକି ଆମ ଜୀବିକା ନିର୍ବାହ କରୁଛୁ। ଧନ୍ୟବାଦ ଭାଇ। ଆପଣ ମାଆଙ୍କ ବିଷୟରେ ଏତେ କଥା କହିଲେ, ମା କେମିତି ଏଠିକି ଆସିଥିଲେ ଆପଣ ତ ବହୁତ ଜାଣିଛନ୍ତି, କିନ୍ତୁ ମୁଁ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କର ଭିଡ଼ିଓ କରିବି ନିଶ୍ଚିନ୍ତ। ଏଇ ଜାଗାକୁ ଆସିବି, ଆମକୁ କଣ୍ଟାକ୍ଟ କରିକି ଆସିବି। ମୋ ଘର ବି ପାଖରେ ଅଛି, ଦୂରରେ ନାହିଁ। ମୁଁ ଆସିବି, ଆପଣଙ୍କ ଭିଡ଼ିଓଟା ନେବି। ଓକେ ସାର୍। ବର୍ତ୍ତମାନ ଧାମରାର ପ୍ଲେସ୍ ମୁଁ ଆପଣଙ୍କୁ ଦେଖୁଛି। ଏଠି ବି ବହୁତ ବଡ଼ ଧାମରା ଅଛି, ଯାତ୍ରା ବି ହୁଏ, ବହୁତ କିଛି ଧାମରାରେ ହୁଏ। କିନ୍ତୁ ମୁଁ ଗୋଟେ ଭାଇଙ୍କର ପ୍ରତିକ୍ରିୟା ନେବି ନିଶ୍ଚିତ ଭାବରେ। ଗୋଟେ ଭାଇ ଜଣେ ଆଇସ୍କ୍ରିମ୍ ବେପାର କରୁଛନ୍ତି ଏଠି। ଭାଇ ଆପଣଙ୍କ ନାଁ କ'ଣ କହିଲେ? କେତେ ଦିନ ହେଲା ଆସିଲେଣି ଏଠି? ଏଇଟା ମକର ସଂକ୍ରାନ୍ତି। ଏଇଟା କେତେ ଦିନ? ମକର ସଂକ୍ରାନ୍ତିଟା କେତେ ଦିନ ହେଲାଣି? 14 ତାରିଖରୁ 14ରୁ 23 ମାନେ ବହୁତ ବଡ଼ ମେଳା ଏଇଟା ନାଇଁ କି? ଆପଣ କେମିତି କ'ଣ ଏଠି ବେପାର ସବୁ କଲେ? କୁଆଡ଼ୁ ଆସନ୍ତି ଲୋକ ଏଠି? ଓଡ଼ିଶା ବିଖ୍ୟାତ ଏଇଟା ଆଉ। ଓଡ଼ିଶା ସାରା ଲୋକ ଏଠିକି ଆସନ୍ତି। ଯାହା ହଉ ମା ଧାମରାଇଙ୍କ ମହିମା ଏଠି ବହୁତ ବଡ଼ ଅଛି ନାଇଁ ଭାଇ? ଆଉ ଭାଇ ଆପଣ କେତେ ଟଙ୍କାର ବେପାର କରୁଛନ୍ତି? 28ରୁ 30,000 ଟଙ୍କା ବେପାର କରୁଛି। 28ରୁ 30? ଭାଇ ଏ ତ ବହୁତ ବଡ଼ କଥା ଏଇଟା। ଭାଇ ଆପଣଙ୍କ ନାଁଟା ଆଉ ଥରେ ଆମ ଅଡ଼ିଏନ୍ସକୁ କୁହନ୍ତୁ, ଆପଣଙ୍କ ନାଁ କ'ଣ ଅଛି? ନୀଳମଣି ମହାଳିକ ଆଜ୍ଞା। ଘରଟା କୋଉଠି କହିଲେ? ଘର ଆଜ୍ଞା ଧାମରା। ଧାମରା। ଯାଉ ଆପଣ ବେପାର କରନ୍ତୁ ଭାଇ। ଧନ୍ୟବାଦ ଭାଇ। ভিডিও তো ମୁଁ ଏଠି କରୁଛି ଫାଇନାଲ୍, କିନ୍ତୁ ଭାଇ ମୋ ଭଉଣୀ କେତେ ଭଲ ପାଅ?
ପୁରା ମାନେ ହାର୍ଟରେ କହୁନା ଯେମିତି ନର୍ଭସ୍ ହେଇ କଥା ଦେଇ ତତେ ମୋ ଭାଇ କେତେ ଭଲ ପାଏ କେମିତି ଆଉ ଗୋଟେ ଥର ଭିଡ଼ିଓ କରିବି ଭାଇ ଭଉଣୀଙ୍କର ଭାଇ ସତରେ ଭଲ କହୁଛୁ ଏବେ ବି ଭଲ ପାଉଛୁ ପିଲା ଛୁଆ କେତେଟା ହେଲାଣି ତାପରେ ବି ଭଲ ପାଉଛ ଦେଇକି ତମ ଭଲ ପାଇବା ଆମ ଦୁନିଆର ନିଆରା ଭଲ ପାଇବା ଧନ୍ୟବାଦ।